ବରା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ବିରି ବତୁରେଇବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହି ବରା ବନେଇବା ବହୁତ ସହଜ। ଆପଣମାନେ ବହୁତ କମ୍ ଟାଇମ୍ରେ ଘରେ ବନେଇକି ରେଡ଼ି କରିପାରିବେ। ବରା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ ଖାଇବା ପାଇଁ। ଆପଣମାନେ ଏଇଠି ସାଉଣ୍ଡରୁ ହିଁ ଜାଣିପାରୁଥିବେ ବରାଟା କେତେ କ୍ରିସ୍ପି ହେଇଛି। ବରା ସହିତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଚଟଣି ବି ବନେଇକି ଦେଖେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ପ୍ଲିଜ୍ ଫଲୋ କରିବେ। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଚଟଣି ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସେଇ ନେଇଛି। ପେନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ଆମେ 1 ଚାମଚ ଗୋଟା ଜିରା, 1 ଚାମଚ ବୁଟ ଡାଲି, 1 ଚାମଚ ବିରି ଡାଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ତେଲରେ ଏଡ଼୍ କରିନେବା। ଲୋ ଫ୍ଲେମ୍ରେ ଏହାକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଡାଲିଟା ଟିକେ ଫ୍ରାଏ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ବାଦାମ ଏଡ଼୍ କରି ନେଉଛି। ଏହାକୁ ମଧ୍ୟ ଆମେ 2-3 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବାଦାମଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ କାଟିକି ଏଡ଼୍ କରି ନେଉଛି। ଟମାଟୋ ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ନେଉଛି, ଯାହାଫଳରେ ଟମାଟୋଟା ଭଲ ଭାବରେ ସିଝିଯିବ। ତା ସହିତ ଏଇଠି ଏଡ଼୍ କରୁଛି ଟିକେ ହଳଦୀ ଗୁଣ୍ଡ, ଯାହାଫଳରେ ଚଟଣିରେ ଗୋଟେ ଭଲ କଲର୍ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଆମେ ଏହାକୁ କଭର୍ କରିନେବା, ଯାହାଫଳରେ ଟମାଟୋଟା ବହୁତ ଶୀଘ୍ର ସଫ୍ଟ ହେଇଯିବ। 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଟମାଟୋ ଏଇଠି ସଫ୍ଟ ହେଇ ଆସିଲାଣି। ଏବେ ଆମେ ବହୁତ ସାରା ଧନିଆ ପତ୍ରର ଡେମ୍ଫ ଆଉ କିଛି ଧନିଆ ପତ୍ରକୁ ଏଇଠି କାଟିକି ଏଡ଼୍ କରିନେବା, ଯାହାଫଳରେ ଚଟଣିରେ ଗୋଟେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ଧନିଆ ପତ୍ର ଏଡ଼୍ କଲା ପରେ ଏହାକୁ ଆମେ ଜଷ୍ଟ 1 ମିନିଟ୍ ପାଇଁ ହିଁ ଫ୍ରାଏ କରିନେବା ଆଉ ତାପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରି ନେଲା ପରେ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ନା ମୁଁ ଅଳ୍ପ ଟିକେ ଲେମ୍ବୁର ରସ ଏଡ଼୍ କରିନେବି, ଯାହାଫଳରେ ଚଟଣିରେ ଗୋଟେ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଏଇଠି ସବୁ ଜିନିଷ ବହୁତ ଗରମ ଅଛି। ଏଇଟା ପୁରା ଥଣ୍ଡା ହେଲା ପରେ ହିଁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାର ଚଟଣି ବନେଇ ନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ଏଇଠି ଦେଖନ୍ତୁ, ସେମ୍ ପ୍ୟାନ୍ରେ ମୁଁ 1 ଚାମଚ ସୋରିଷ ତେଲ ଏଡ଼୍ କରି ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ 1 ଚାମଚ କଳା ସୋରିଷ, 1 ଚାମଚ ଗୋଟା ଜିରା ଆଉ 2 ଚାମଚ ଧଳା ରାଶି ଏଡ଼୍ କରି ନେଉଛି। ଧଳା ରାଶି ଏଡ଼୍ କରିବା ଫଳରେ ବରାରେ ବଢ଼ିଆ ଫ୍ଲେଭର୍ ଆସିବା ସହିତ ଏଇଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗେ। ତା ସହିତ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ନେଇଛି ଚିଲି ଫ୍ଲେକ୍ସ ଆଉ ଦୁଇଟି ପାଚିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଇଠି ଏଡ଼୍ କରି ନେଉଛି। ଲୋ ଫ୍ଲେମ୍ରେ ବାସ୍ ଏହାକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା, ଯେମିତି ସବୁ ଜିନିଷ ଟିକେ ଭାଜି ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଣି ଏଡ଼୍ କରି ନେଉଛି। ଆପଣମାନେ ଯେତିକ ସୁଜି ଏଡ଼୍ କରୁଥିବେ ନା, ସେହି ଅନୁସାରେ ଆପଣମାନେ ଡବଲ୍ ପାଣି ଏଡ଼୍ କରିନେବେ। ଏଇଠି ଦେଖନ୍ତୁ, ମୁଁ 2 କପ୍ ପାଣି ଏଡ଼୍ କଲା ପରେ ଆଉ ଜଷ୍ଟ ଅଧା କପ୍ ପାଣି ଏଡ଼୍ କରୁଛି, କାରଣ ଆମେ ଆଳୁ ମଧ୍ୟ ଏଇଠି ଏଡ଼୍ କରିବା। ସେଥିପାଇଁ ମୁଁ ଏଇଠି ଅଢ଼େଇ କପ୍ ପାଣି ଏଡ଼୍ କରିଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଲୁଣ ଏଡ଼୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲ୍ ଆଳୁ ଏଡ଼୍ କରି ନେଉଛି। ଆଳୁକୁ ମୁଁ ଗ୍ରେଟରରେ ପୁରା ପତଳା କରିକି ଗ୍ରେଟ୍ କରିକି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବହୁତ ସାରା ଫ୍ରେଶ୍ କଟା ଧନିଆ ପତ୍ର ମଧ୍ୟ ଏଡ଼୍ କରି ନେଉଛି। ସବୁ ଜିନିଷକୁ ଏଡ଼୍ କଲା ପରେ ଆମେ ଭଲ ଭାବରେ ମିଶାଇ ନେବା ଆଉ ଏଇଟା ଭଲ ଭାବରେ ଗୋଟେ ଥର ଫୁଟିଗଲା ପରେ ହିଁ ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ସୁଜି ଏଡ଼୍ କରି ନେଉଛି। ସୁଜି ଏଇଠି ପତଳା ଦାନା ବାଲା ଅଛି। ଯଦି ଗ୍ରାମ୍ସରେ ଆପଣମାନଙ୍କୁ କହିବି, ତାହେଲେ ସୁଜି ଏଠି 100 ଗ୍ରାମର ଅଛି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ନେଇଛି। ଆପଣମାନେ ଯଦି ବରାରେ ଆଳୁ ପକାଇବା ପାଇଁ ଇଚ୍ଛା କରୁନଥିବେ, ତାହେଲେ ଯେତେବେଳେ ଖସା ହାକା ଭାଜିଲେ ନା, ସେହି ଟାଇମ୍ରେ ଅଳ୍ପ ଟିକେ ପିଆଜ ଏଡ଼୍ କରିକି ତାକୁ ମଧ୍ୟ ଟିକେ ଫ୍ରାଏ କରି ନେଇକି ବରା ବନେଇ ନେଇପାରିବେ। ସୁଜି ଏଡ଼୍ କଲା ପରେ ଏହାକୁ ଆପଣମାନେ କଣ୍ଟିନ୍ୟୁଅସଲି ମିଶାଇ ନେଉଥିବେ, ନହେଲେ ଏଥିରେ ଲମ୍ପସ୍ ପଡ଼ିଯିବ। 3-4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଟା ପୁରା do ଫର୍ମକୁ ଆସିଗଲାଣି ଆଉ କଡ଼େଇରୁ ଆପେ ଆପେ ଛାଡ଼ିବାକୁ ଲାଗିଲାଣି। ଏଇଠି ଆପଣମାନେ ଜାଣିଯିବେ ଯେ ଏଇଟା ବରା ବନେଇବା ପାଇଁ ବିଲକୁଲ ରେଡ଼ି ହେଇଗଲାଣି। ଆପଣମାନେ ନା ସୁଜିର ଯନ୍ତଣୀକୁ ଏମିତି ଟିକେ ଟାଇଟ୍ ରଖିବେ। ବେଶୀ ଯଦି ନରମ ରଖିଦେବେ, ତାହେଲେ ସେଇଟା ଅଧିକା ତେଲ ଏବଜର୍ବ କରିବ ଆଉ ବରା ବନେଇବା ପାଇଁ ମଧ୍ୟ କଷ୍ଟ ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ହାଲକା ଥଣ୍ଡା କରେଇ ନେବା। ଏଇଠି ଦେଖନ୍ତୁ, ଯେଉଁ ମସଲା ମୁଁ ଭାଜିକି ରଖିଥିଲି ନା, ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ଚଟଣି ମଧ୍ୟ ବନେଇ ନେଇଛି। ଏବେ ଏହାକୁ ଆମେ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ବାଉଲ୍କୁ ଟ୍ରାନ୍ସଫର୍ କରିନେଇଛି। ଆପଣମାନେ ଯଦି ଚାହିଁବେ, ତେଲରେ। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୋରିଷ ପକାଇକି ଏହା ଉପରେ ଗୋଟେ ଛୁଙ୍କ ଏଡ଼୍ କରିପାରିବେ। ବାକି ଏ ଚଟଣି ଏମିତି ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଏଇଠି ମୁଁ ଆଉ ଛୁଙ୍କ ଏଡ଼୍ କରୁନି। ଏବେ ଏହାକୁ ସାଇଡ଼୍ରେ ରଖିବା ଆଉ ଚାଲନ୍ତୁ ବରା ବନେଇବା ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜିର ଡୋଟା ବନେଇଥିଲେ ନା, ସେଇଟା ହାଲକା ଥଣ୍ଡା ହେଇଯାଇଛି। ଆପଣମାନେ ଏହାକୁ ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିବା ଅବସ୍ଥାରେ ହିଁ ଏହାକୁ ଚକଟିକି ଭଲ ଭାବରେ ମିଶାଇ ନେବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଜିର ଡୋଟା ପୁରା ପରଫେକ୍ଟ ହେଇଛି। ଏଇଟା ହାତରେ ବିଲକୁଲ ବି ଲାଗୁନି। ଆପଣମାନେ ବି ଏମିତି ସୁଜିର ଡୋକୁ ଟିକେ ହାର୍ଡ଼ କରିକି ବନେଇବେ। ବାକି ଆପଣମାନଙ୍କର ସୁଜିର do ଯଦି ହାତରେ ଟିକେ ଟିକେ ଲାଗୁଥିବ, ତାହେଲେ ଆପଣମାନେ ଟିକେ ହାତରେ ତେଲ ଲଗେଇ ନେଇକି ଏହାକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେବେ। ଏଇଠି ଦେଖନ୍ତୁ, ସବୁ ସୁଜିକୁ ମୁଁ ଭଲ ଭାବରେ ଚକଟିକି ମିକ୍ସ କରିନେଇଛି। ଏବେ ଏହାକୁ ନା ଆମେ ପ୍ରଥମେ ଛୋଟ ଛୋଟ ଭାଗ କରିନେବା, ଯାହାଫଳରେ ବରା ଗୁଡ଼ିକ ପୁରା ପରଫେକ୍ଟ ସାଇଜ୍ର ତିଆରି ହେବ। ସବୁ ଗୁଳା ଗୁଡ଼ିକ ବନେଇ ନେଲା ପରେ ଏଇଠି ଦେଖନ୍ତୁ, ମୁଁ ହାତରେ ଟିକେ ତେଲ ଲଗେଇ ନେଉଛି, ଯାହାଫଳରେ ବରା ଗୁଡ଼ିକ ପୁରା ପରଫେକ୍ଟ ସାଇଜ୍ ଦେଇ ହେବ। ଏଇଠି ପ୍ରଥମେ ଗୋଟେ ଗୋଳା ନେଇକି ଆପଣମାନେ ଏହାକୁ ହାତରେ ଗୋଲ କରି ନିଅନ୍ତୁ। ତାପରେ ହାତ ପାପୁଲିରେ ରଖିକିନା ଏମିତି ଟିକେ ଚେପ୍ଟା କରିନେବେ। ତାପରେ ଆଙ୍ଗୁଳିରେ ଟିକେ ତେଲ ଲଗେଇ ନିଅନ୍ତୁ ଆଉ ଏଥିରେ ହୋଲ୍ ବନେଇ ନିଅନ୍ତୁ। ଦେଖିବେ, ବରାଟା ପୁରା ପରଫେକ୍ଟଲି ତିଆରି ହେଇଯିବ। ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେହି ପ୍ରୋସେସ୍ରେ କରିନେବେ। ଦେଖିବେ, ପରଫେକ୍ଟଲି ବରା ଗୁଡ଼ିକୁ ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବରାକୁ ବଢ଼ିଆ ଭାବରେ ବନେଇ ନେଇଛି। ସେମ୍ ପ୍ରୋସେସ୍ରେ ନା ଆମେ ସବୁ ବରାକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ସୁନ୍ଦର ଭାବରେ ବନେଇକି ରେଡ଼ି କରିନେଇଛି। ଏବେ ଏହାକୁ ଆମେ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ଏଡ଼୍ କରିନେଇଛି। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ବନେଇ ରଖିଥିବା ବରା ଗୁଡ଼ିକୁ ଏଥିରେ ଏଡ଼୍ କରିନେବା। ଆପଣମାନେ ମନେ ରଖିବେ, ତେଲକୁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ, ତାପରେ ହିଁ ବରା ଗୁଡ଼ିକୁ ଏଡ଼୍ କରିବେ। ଆଉ ବରା ଗୁଡ଼ିକୁ ଫ୍ରାଏ କରିବା ଟାଇମ୍ରେ ମଧ୍ୟ ଆପଣମାନେ ହାଇ ଫ୍ଲେମ୍ ହିଁ ରଖିବେ, ବିଲକୁଲ ବି ଏହାକୁ ଲୋ କରିବେନି, ନହେଲେ ବରା ଗୁଡ଼ିକ ଅଧିକ ତେଲ ଏବଜର୍ବ କରିନେବ। ପ୍ୟାନ୍ରେ ଏକାଥରରେ ଯେତିକ ବରା ଧରିପାରୁଛି, ଆପଣମାନେ ସେତିକ ବରା ପକାଇକି ହିଁ ଛାଣନ୍ତୁ। ଏକାଥରରେ ଅଧିକ ବରା ଏଡ଼୍ କରିଦେବେନି। ଯେହେତୁ ଏଇଠି ମୁଁ ଅଳ୍ପ ବରା ଛାଣୁଛି ଆଉ ଅଧିକ ତେଲ ମଧ୍ୟ ଏଡ଼୍ କରିଛି, ସେଥିପାଇଁ ଏକାଥରରେ ସବୁ ବରାକୁ ଏଡ଼୍ କରି ନେଇଛି। ଗୋଟେ ସାଇଡ଼କୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏହାକୁ ଆମେ ଓଲଟାଇ ନେବା। ଅନ୍ୟ ସାଇଡ଼ଟିକୁ ମଧ୍ୟ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରି ନେବା। ଆପଣମାନେ ଦେଖିବେ, 6 ମିନିଟ୍ ଭିତରେ ନା ଏ ବରା ଗୁଡ଼ିକ ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯିବ। 6-7 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଦେଖାଉଛି, ଦେଖନ୍ତୁ, ବରା ଗୁଡ଼ିକ ହାଲକା ଫୁଲିକି ଉପରକୁ ଉଠିକି ଭାସିବାକୁ ଲାଗିଲାଣି ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ତାମାନେ ବରା ଏଇଠି ପରଫେକ୍ଟଲି କୁକ୍ ହେଇସାରିଛି। ଏବେ ସବୁ ବରାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବରାକୁ ଷ୍ଟ୍ରେନର୍କୁ ବାହାର କରି ନେଇଛି। ଆଉ ଏଇଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ବରା ଗୁଡ଼ିକ ବିଲକୁଲ ବି ଅଧିକ ଅଏଲ୍ ଏବଜର୍ବ କରିନି। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ବରାକୁ ଚଟଣି ସହିତ ସର୍ଭ କରି ନେଇଛି। ଆପଣମାନେ ଏହାକୁ ଖାଲି ଏଇ ଚଟଣି ନୁହଁ, ଯେକୌଣସି ସସ୍ ସହିତ ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏ ବରା ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ, ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ତାହେଲେ ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।